ଜୟ ମା ସନ୍ତୋଷୀ। କଳିର କେଉଁ ଆବାହନ କାଳରୁ ଜଗଜ୍ଜନନୀ ମା ସନ୍ତୋଷୀ ଧରାପୃଷ୍ଠକୁ ଅବତରଣ କରିଅଛନ୍ତି, ତାର ସଠିକ୍ ହିସାବ କେହି ଦେଇପାରିବେ ନାହିଁ। କିମ୍ବଦନ୍ତୀ କହେ, ଗଣେଶ ଆଦିମାତାଙ୍କୁ କନ୍ୟା ରୂପରେ ପାଇବା ପାଇଁ ମହାଶୂନ୍ୟକୁ ନିବେଦନ କଲେ। ଯୋଗମାୟା ମହାଶକ୍ତି ମା ସନ୍ତୋଷୀ ଶୂନ୍ୟରୁ ଛୋଟ କନ୍ୟା ରୂପରେ କୈଳାସପୁରରେ ଅବତୀର୍ଣ୍ଣ ହେଲେ। ଆହୁରି ମଧ୍ୟ ରାକ୍ଷୀ ବାନ୍ଧିବା ପାଇଁ ମା ଜନ୍ମ ନେଇଥିବାରୁ ରକ୍ଷାବନ୍ଧନ ଉତ୍ସବ ରୂପରେ ସାରା ଭାରତରେ ତାହା ପାଳନ କରାଯାଉଅଛି। କୈଳାସପୁରରେ ମା ପାର୍ବତୀ ନାତୁଣୀ ସନ୍ତୋଷୀଙ୍କୁ ଚିହ୍ନି ନ ପାରିବାରୁ ମା ସନ୍ତୋଷୀ କ୍ରୋଧିତ ହେବାରୁ ମା ସନ୍ତୋଷୀ ସର୍ବାଙ୍ଗରୁ ଅଗ୍ନି ସ୍ଫୁଲିଙ୍ଗ କରି ପ୍ରଜ୍ୱଳିତ ହେବାକୁ ଲାଗିଲେ। ଏହା ଦେଖି ସ୍ୱୟଂ ବ୍ରହ୍ମା ଆସି ଉପସ୍ଥିତ ହୋଇ ସନ୍ତୋଷୀଙ୍କ ପରିଚୟ ପ୍ରଦାନ କଲେ। ତାପରେ ମା ପାର୍ବତୀ ଗଣେଶ ସୁପୁତ୍ରୀ କନ୍ୟା ସନ୍ତୋଷୀଙ୍କୁ ଆଶୀର୍ବାଦ କରି କହିଲେ, କଳି ଯୁଗରେ ସନ୍ତୋଷୀର ଲୀଳା ପ୍ରଚାର ହେବ। ଯିଏ ଖଟା ଆମିଷ ବର୍ଜନ କରି ଶୁକ୍ରବାର ଦିନ ମା ସନ୍ତୋଷୀଙ୍କର ଆରାଧନା କରିବ, ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ।